ଗତ କିଛି ଦିନ ତଳେ ଯେତେବେଳେ କି କରୋନା ସଂକ୍ରମଣର ହାର କମିଥିଲା, କିନ୍ତୁ ଏଇ ମାତ୍ର 2-3 ଦିନ ଭିତରେ କରୋନା ସଂକ୍ରମିତ କିଛି ନା କିଛି ଗଞ୍ଜାମରେ ମଧ୍ୟ ଦେଖାଯାଉଛି। ବିଗତ ଦିନରେ ଗୋଟିଏ ଦିନରେ 5 ଜଣ ସଂକ୍ରମିତ ହୋଇଥିଲେ, ଆଜି ମଧ୍ୟ 3 ଜଣ ସଂକ୍ରମିତ ହୋଇଛନ୍ତି। ତ ଏଥିପ୍ରତି ଜିଲ୍ଲା ପ୍ରଶାସନ ମଧ୍ୟ ଦୃଷ୍ଟି ଦେଇଛି। ଆପଣଙ୍କୁ ଆମେ ଜ୍ୟାଦା ଚିତ୍ର ଦେଖାଉଛୁ, ଯେତେବେଳେ ବିଶେଷ କରିକି ଗଞ୍ଜାମ ଗୋଟିଏ ଏମିତି ଗୋଟିଏ ଜିଲ୍ଲା ଯେଉଁଠି ପ୍ରବାସୀ ଓଡ଼ିଆମାନେ ରାଜ୍ୟ ବାହାରେ ଲକ୍ଷାଧିକ ସଂଖ୍ୟାରେ ମାତ୍ର ରହୁଛନ୍ତି, ଯେତେବେଳେ ସୁରତ ସହର କଥା ଚିନ୍ତା କରିବା 70% ପ୍ରବାସୀ ଓଡ଼ିଆ କେବଳ ସୁରତରେ ରୁହନ୍ତି। ତ ସେଥିପାଇଁ ସେମାନଙ୍କ ଯେହେତୁ ସୁରତ ବର୍ତ୍ତମାନ ହଟସ୍ପଟ୍ ରହିଛି, ନାଇଟ୍ କର୍ଫ୍ୟୁ ମଧ୍ୟ ଗତକାଲି ରାତିରୁ ମଧ୍ୟ ଆରମ୍ଭ ହୋଇଯାଇଛି। ଆଉ ପ୍ରବାସୀମାନଙ୍କ ସହିତ ଆଜି ସକାଳୁ ମଧ୍ୟ ଆଲୋଚନା କରୁଥିଲୁ, ଆମ ପକ୍ଷ ଯେଉଁ ପ୍ରତିକ୍ରିୟା ହସ୍ତକ୍ଷେପ ହୋଇଛି ସେମାନେ ମଧ୍ୟ ଗୋଟେ ଭୟଭୀତ ଅବସ୍ଥାରେ ଅଛନ୍ତି, ଯେ ଆମେ ଆମ ଜିଲ୍ଲାକୁ ଗଲେ କରୋନା ସଂକ୍ରମିତ ହେବ, ଆମେ ଏଠାରେ ରହିଛୁ, ଆମେ ନିଜେ ନିଜେ କରୋନା ସଂକ୍ରମିତ କିଛି ଜଣ ହୋଇଛୁ ଏବଂ କରୋନା ସଂକ୍ରମଣ ମଧ୍ୟ ହୋଇପାରେ, ଏସବୁ ଦୋଛକିରେ ସେମାନେ ରହିଛନ୍ତି। ମୁଁ ସିଧାସଳଖ ଚିତ୍ର ଦେଖାଉଛି, ଏ ହେଉଛି ବ୍ରହ୍ମପୁର ରେଲୱେ ଷ୍ଟେସନର, ଯେଉଁ ଷ୍ଟେସନରେ ବର୍ତ୍ତମାନ କୋଭିଡ଼ ସ୍କ୍ରିନିଂ କେନ୍ଦ୍ର ଗୋଟେ ସ୍ୱତନ୍ତ୍ର ଭାବରେ କରାଯାଇଛି, ଅନ୍ୟପଟେ ବ୍ୟାରିକେଡ଼ କରାଯାଇଛି। ସେଇ ବ୍ୟାରିକେଡ଼ ମାଧ୍ୟମରେ ଯେଉଁ ବି ରାଜ୍ୟ ବାହାରୁ ଲୋକମାନେ ଆସିବେ ସେମାନେ ଏଣ୍ଟ୍ରି କରିବେ, ସେମାନଙ୍କୁ ସ୍କାନିଂ କରାଯିବ, ତା ପରବର୍ତ୍ତୀ ସମୟରେ ଯେତେବେଳେ ସ୍କ୍ରିନିଂ ପ୍ରକ୍ରିୟା ଶେଷ ହେବ, ଏମିତିକି ଯେତେବେଳେ ତାଙ୍କର ଯଦି ଲକ୍ଷଣ ଦେଖାଯାଏ, ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ ମଧ୍ୟ କରିବା ପାଇଁ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେଇଛି। କିନ୍ତୁ ସିଧାସଳଖ ଆଲୋଚନା କରିବା, ଯେଉଁ ଗଞ୍ଜାମ ଜିଲ୍ଲାବାସୀ ଆଗରୁ ଭୟଭୀତ ଅବସ୍ଥାରେ ଥିଲେ, କରୋନାକୁ ସାମ୍ନା କରିଛନ୍ତି, ଆଜ୍ଞା ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ବିଶେଷ କରିକି 3-4 ରାଜ୍ୟ, ବିଶେଷ କରିକି ଗୁଜୁରାଟର ସୁରତ ସହରରେ କରୋନା ତାର କାୟା ମେଲାଇ ଚାଲିଛି, ଆଉ ସେଇଠି 70% ଲୋକ ମଧ୍ୟ ଓଡ଼ିଶା ରହୁଛନ୍ତି, ମିନି ଓଡ଼ିଶା ସୁରତ ସହର ବର୍ତ୍ତମାନ କରୋନା ସଂକ୍ରମିତ ହୋଇଛି, ସେମାନେ କେହି କେହି ଚାହୁଁଛନ୍ତି ଗଞ୍ଜାମକୁ ଆସିବା ପାଇଁ। ଏଭଳି ସ୍ଥିତିରେ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ପକ୍ଷରୁ କେମିତି ବ୍ୟବସ୍ଥାକରଣ ହେବାର ଆବଶ୍ୟକତା ରହିଛି? ଆପଣ ଜାଣନ୍ତି ଗତ ବର୍ଷ ଏହି ସମୟରେ ହିଁ କରୋନାର କାୟା ବିସ୍ତାର କରି ଗଞ୍ଜାମ ଜିଲ୍ଲାକୁ ଆକ୍ରାନ୍ତ କରିଥିଲା। ଗୋଟେ ବର୍ଷ ବ୍ୟବଧାନ ପରେ ବହୁତ ପରିମାଣରେ ଲୋକମାନେ ଯେଉଁ ସଫର ହେଲେ, ବହୁତ ଲୋକ ମରିଗଲେ, ତାହିଁରେ ଆମେ ବହୁତ କଥା ଶିଖିବାର ଥିଲା, ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର, କେନ୍ଦ୍ର ସରକାର ଶିଖିବାର ଥିଲା। କିନ୍ତୁ ନିଜର ଅନୁଭୂତିରୁ ଆମେ ଯାହା ଜାଣୁଛୁ, ବର୍ତ୍ତମାନ 4 ରାଜ୍ୟରେ ଯେଉଁ କାୟା ବିସ୍ତାର କରିଛି, ଗଞ୍ଜାମ ଜିଲ୍ଲାର ପ୍ରାୟ 6-7 ଲକ୍ଷ ଲୋକ ଆପଣ ରହୁଛନ୍ତି, ସେମାନେ ଗଞ୍ଜାମ ଜିଲ୍ଲାକୁ ଆସିବାର ସମ୍ଭାବନା ରହିଛି। କାରଣ ଗଞ୍ଜାମ ଜିଲ୍ଲାରେ 2 ଯାତ୍ରା ବର୍ତ୍ତମାନ ହେବାର ସମ୍ଭାବନା ଅଛି, ବୁଢ଼ୀ ଠାକୁରାଣୀ ଯାତ୍ରା, ଆଉ ଗୋଟେ ହେଲା ଗଞ୍ଜାମ ଜିଲ୍ଲାର ପାରମ୍ପରିକ ଦଣନା ଯାତ୍ରା। ସୁରତ ସମସ୍ୟା ସୃଷ୍ଟି କରିବ କି କାଳେ? ନିଶ୍ଚିତ ଭାବରେ ଯେତେବେଳେ ସୁରତରେ ବର୍ତ୍ତମାନ ଲୋକ ଆକ୍ରାନ୍ତ ହେଲେନି, ସେଇ ଲୋକମାନେ ହିଁ ବ୍ରହ୍ମପୁର ଆସିବେ ଯାତ୍ରା ଦେଖିବା ପାଇଁ ବା ଆପଣଙ୍କ ଦଣନାଚରେ ମିଶିବା ପାଇଁ। ଯଦି ସେମାନଙ୍କୁ ଯଦି ସେଇଠୁ ସରକାର ସେମାନଙ୍କୁ ସେଠି କ୍ୱାରେଣ୍ଟାଇନ୍ରେ ରଖିକିରି ସାର୍ଟିଫିକେଟ୍ ଦେଇକିରି ଠିକ୍ ଭାବରେ ଯଦି ନ ଛାଡ଼ିବେ, ଏବଂ ଜିଲ୍ଲା ପ୍ରଶାସନ ଯଦି ସେମାନଙ୍କୁ ଗ୍ରହଣ କରିକି ଯଦି କ୍ୱାରେଣ୍ଟାଇନ୍ ନ ରଖିବେ, ତାହେଲେ ନିଶ୍ଚିତ ଭାବରେ ପୁଣି ସିଚୁଏସନ୍ ଖରାପ ହେବ, ଏବଂ ଆମେ ଆଶା କରୁଛୁ ଜିଲ୍ଲା ପ୍ରଶାସନ ସେଥିପ୍ରତି ତୀକ୍ଷ୍ଣ ଦୃଷ୍ଟି ଦେବାକୁ ମଧ୍ୟ ଲୋକମାନେ ଆଶା କରୁଛନ୍ତି। ଯେତେବେଳେ ଗଞ୍ଜାମରେ ଆପଣମାନେ କୋଭିଡ଼ କେୟାର ସେଣ୍ଟରକୁ ବୁଲୁଥିଲେ, ଲୋକଙ୍କୁ ସଚେତନ କରୁଥିଲେ, ବର୍ତ୍ତମାନ ପୁଣି ଆଉଥରେ କରୋନାର ପ୍ରଭାବ ଦେଖାଯିବ, କରୋନାର ପ୍ରକୋପ ଦେଖାଯିବ, ଯେମିତିକି ସୁରତ ସହରର ଅବସ୍ଥା ହେଲାଣି, ପ୍ରବାସୀ ଓଡ଼ିଆମାନେ ଆସିବା ପାଇଁ ଯୋଜନା କରୁଛନ୍ତି, କେମିତି ଦେଖନ୍ତୁ? ଦେଖନ୍ତୁ, ବର୍ତ୍ତମାନ ଦେଶର ସିଚୁଏସନ୍ ଯାହା, 5 ରାଜ୍ୟରେ କରୋନାର ସ୍ଥିତି ବହୁତ ବଢ଼ିବାରେ ଲାଗିଛି। ତ ସେହି ରାଜ୍ୟ ଗୁଡ଼ାକରେ ଗଞ୍ଜାମ ଜିଲ୍ଲାର ଲୋକମାନେ ବହୁତ ରହୁଛନ୍ତି, ତ ସେମାନେ ଯଦି ଗଞ୍ଜାମ ଆସିବାକୁ ଚେଷ୍ଟା କରୁଛନ୍ତି, ମୁଁ ସେଠାକାର ସରକାର ତାଙ୍କୁ ସଚେତନ ସତର୍କ କରେଇକି ସ୍କାନିଂ ଫାନିଂ କରେଇକି ପୁରା ଠିକ୍ ପ୍ରମାଣପତ୍ର ଦେଇକି ତାଙ୍କୁ ଗଞ୍ଜାମ ଛାଡ଼ିବା ପାଇଁ ନିବେଦନ କରୁଛି। ଯଦି ବି ବାଇ ଚାନ୍ସ କେହି ଆସନ୍ତି, ଏଠି ଆମର ବ୍ରହ୍ମପୁର ଷ୍ଟେସନରେ ଓହ୍ଲଉ ତାଙ୍କର ସ୍କାନିଂ ବ୍ୟବସ୍ଥା, ରାପିଡ଼ ଆଣ୍ଟିଜେନ୍ ଟେଷ୍ଟ ସବୁ କରିକି ଦେନ୍ ତାଙ୍କ କଣ୍ଟାକ୍ଟ ଟ୍ରେସିଂ କରିକି ତାଙ୍କ ବ୍ୟବସ୍ଥା କରିବା ପାଇଁ ମୁଁ ଅନୁରୋଧ କରୁଛି।